ইরি তিনটা এই চিলা মাইলা এখানে তো ষোহল তো চিলা মাইলা ଆଉ ତାକୁ ଡାକ ତାକୁ ଷୋହଳ ହଁ ଏସ୍ ବୁଲିବ ଗଲା ଦାଦା ଏଠି କଣ ଷୋହଳ ଚିଲା ମାରିଦେଲା କି ହଁ ତ ଆଉ ଧର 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 ଶୁକୁଲାର ଯିବ କୁଆଡେ ଧର ଖସରିକି ପଳେଇ ଯାଉଛି ଆଉ ଦେଖିଆ ଧରନି କେତେ ବଡ ହବ ଧର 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 ମାଣ୍ଡି ବସ ହଁ ଦେଖିଆ ଅଧ କିଲୋ ପାଖାପାଖି ହବ ଦେଖେଇ ଦିଅ ଟିକେ କେତେ ବଡ ଦେଖାଉ ଦେଖାଉ ଗଲା ଧର ଧର ପାଣି କମି ଯାଇଛି କିଛି ଟେନସନ ନାହିଁ ଏଇ ଆହୁରି ଗୋଟେ ମାଇଲା ଆଇ ତମେ ତ ଡରି ହଉଛନ୍ତି ଷୋହଳ ଉପରୁ ଚିଲା ମାରି ଦଉଛନ୍ତି ତମେ ଚାରି ପିଠି ବୁଲ ଷୋହଳ ଚିଲା ମାରିବେ ଏଇ ଗୋଟେ ବୁଡିଗଲା ଆଇ ବୁଡିକି କୁଆଡେ ଗଲା ହେଠି ଗୋଟେ ଚିଲା ମାଇଲାଣି ଖାଲି ଷୋହଳ ଏଇ ଗୋଟେ ମୁଣ୍ଡ କାଢିଲା ଏଇ ଇରି ତିନିଟା ଏଇ ଚିଲା ମାଇଲା ଏখানে ତ ଷୋହଳ ତ ଚିଲା ମାଇଲା ଆଉ ତାକୁ ଡାକ ତାକୁ ଷୋହଳ ହଁ ଏସ୍ ବୁଲିବ ଗଲା